ପୁରା କାହାଣୀ। ଅର୍ଚ୍ଚନା 400 ଟଙ୍କାରୁ କିପରି ହେଲେ କୋଟିପତି? ଦିନେ 400 ଟଙ୍କା ନଥିଲା ଅର୍ଚ୍ଚନାଙ୍କ ପାଖରେ। କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ ସଂଘର୍ଷ କରୁଥିଲେ ଅର୍ଚ୍ଚନା। କିପରି ହେଲେ କୋଟିପତି ଅର୍ଚ୍ଚନା? କେଉଁଠୁ ଆରମ୍ଭ କରିଥିଲେ ଖେଳ? ବଣ ପାହାଡ଼ ଘେରା ଅଞ୍ଚଳରେ ଛୋଟରୁ ବଡ଼ ହୋଇଥିଲେ ଅର୍ଚ୍ଚନା। ଛୋଟ ଦିନୁ ଅର୍ଚ୍ଚନାଙ୍କୁ ରଙ୍ଗୀନ ଦୁନିଆ ବେଶ୍ ଭଲ ଲାଗୁଥିଲା। ଅର୍ଚ୍ଚନା ସବୁବେଳେ ଚିନ୍ତା କରୁଥିଲେ ସେ କିପରି ହେବେ କୋଟିପତି। ଧନୀ ହେବାର ଲକ୍ଷ୍ୟ ନେଇ ଅର୍ଚ୍ଚନା ଚାଲି ଆସନ୍ତି ଭୁବନେଶ୍ୱର। ଆଉ ଭୁବନେଶ୍ୱରର ପାଣି ପବନ ଅର୍ଚ୍ଚନାଙ୍କୁ ଆଉ ଏକ ଦୁନିଆକୁ ନେଇଯାଏ। ଚାକଚକ୍ୟର ସହରରେ ଅର୍ଚ୍ଚନା ସବୁବେଳେ ସ୍ୱପ୍ନ ଦେଖନ୍ତି କୋଟିପତି ହେବାର। ଆଉ ଏହା ଭିତରେ ଅର୍ଚ୍ଚନା ଏକ ପାର୍ଲରରେ କାର୍ଯ୍ୟ କରନ୍ତି। ସୂଚନା ଅନୁଯାୟୀ, ଅର୍ଚ୍ଚନାଙ୍କର ଭେଟ ହୁଏ ଜଗବନ୍ଧୁଙ୍କ ସହ। ବାସ୍, ତାପରେ ଦୁହେଁ ମିଶି କୁଆଡ଼େ ପ୍ରଥମେ ବରମୁଣ୍ଡା ନିକଟରେ ଆରମ୍ଭ କରନ୍ତି ନିଜ ବ୍ୟବସାୟ। ବରମୁଣ୍ଡା ଘୋ ଘୋ ସ୍ଥାନ ଭିତରେ ଅର୍ଚ୍ଚନା କୁଆଡ଼େ ଦେଉଥିଲେ ଧନୀ ବ୍ୟକ୍ତିମାନଙ୍କୁ ଶାରୀରିକ ସୁଖ। ତାପରେ ବଡ଼ ବଡ଼ ଧନୀ ବ୍ୟକ୍ତିମାନଙ୍କୁ ଫସାଇ ଅର୍ଚ୍ଚନା ହୋଇଯାଆନ୍ତି କୋଟିପତି। ଧୀରେ ଧୀରେ ନିଜର ସାମ୍ରାଜ୍ୟ ବୃଦ୍ଧି କରୁଥିବା ମଧ୍ୟ କୁହାଯାଇଥାଏ। ଏହାପରେ ଦୁହେଁ ଏହାକୁ ବ୍ୟବସାୟର ମାଧ୍ୟମ ବନାଇ ଦିଅନ୍ତି। ଜଗବନ୍ଧୁ ଯିଏ ଦିନେ ଏକ ପୁରୁଣା ଗାଡ଼ି ସୋରୁମରେ କାର୍ଯ୍ୟ କରୁଥିଲେ, ସେ ବି ଅର୍ଚ୍ଚନାଙ୍କ ସହ ମିଶି ହୋଇଯାଆନ୍ତି କୋଟିପତି। ଶୁଣିବାକୁ ମିଳୁଛି, ବିଳାସପୂର୍ଣ୍ଣ ଜୀବନ ସାଙ୍ଗକୁ ଦାମୀ ସୋଫା, ବଡ଼ ବଡ଼ ଘର ଆଉ ରୂପା ଥାଳି, ରୂପା ଗ୍ଲାସରେ ପାଣି ପିଉଥିଲେ ସେମାନେ। କେବଳ ଏତିକି ନୁହେଁ, ରାଜଧାନୀରେ ଅର୍ଚ୍ଚନା କରୁଥିଲେ ଟଙ୍କା ଟଙ୍କାର ଖେଳ। ଅର୍ଚ୍ଚନା ସୁଧରେ ଟଙ୍କା ଲଗାଇ କୁଆଡ଼େ ଡବଲ କରି ଦେଉଥିଲେ ବୋଲି ଏବେ ଲୋକେ କହୁଛନ୍ତି। ଟଙ୍କା ସୁଧରେ ଦେଉଥିଲେ ଆଉ ପରେ ଡରାଇ ଧମକାଇ ଟଙ୍କା ଆଦାୟ ମଧ୍ୟ କରୁଥିଲେ। ଏହା ବେଆଇନ ହୋଇଥିଲେ ସୁଦ୍ଧା ଅର୍ଚ୍ଚନାଙ୍କର ଡର ଟିକିଏ ହେଲେ ନଥିଲା। ଆଉ ଏପଟେ ଶାରୀରିକ ସମ୍ପର୍କ ରଖି ବଡ଼ ବଡ଼ ବ୍ୟକ୍ତିଙ୍କୁ ଫସାଇ, ତାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇ, ବ୍ଲାକମେଲ କରି ଟଙ୍କା ମଧ୍ୟ ଆଦାୟ କରୁଥିଲେ। ତେବେ ଅର୍ଚ୍ଚନାଙ୍କ ବିରୋଧରେ ଜଣେ ଯୁବତୀ ଅଭିଯୋଗ ଆଣିବା ପରେ ଅର୍ଚ୍ଚନା ଗିରଫ ହୋଇଥିଲେ। ଆଉ ତାପରେ ସାମ୍ନାକୁ ଆସୁଛି ଅର୍ଚ୍ଚନାଙ୍କ ଗୋଟିଏ ପରେ ଗୋଟିଏ ଗୁମର।